ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଘିଅ ପଡ଼ିଲାନି। ଗୋଟେ ନୂଆ ଭିଡ଼ିଓରେ ମୁଁ ବଡ଼ ଓଷାରେ କେମିତି ଘୃତ ତିଆରି ହୁଏ, ସେଇଟା ଜଣାଇବା ପାଇଁ ଚାହୁଁଛି। ଏଠି ମୋତେ ତ ଆସେନି, ତ ମୋ ଶାଶୁ ମା ଏଠି ବନାଉଛନ୍ତି। ଫାଷ୍ଟ ଗୋଟେ ପ୍ୟାନ୍ ଦେହରେ କିଛି ଘିଅ ନେଲେ, ତା ଦେହରେ ଜିରା ଫୁଟେଇଲେ, ତେଜପତ୍ର ପକାଇଲେ, ତାପରେ ଆବଶ୍ୟକ ମୁତାବକ ପାଣି ଦେଲେ। ତ ଏଠି ପାଣିର କ୍ୱାଣ୍ଟିଟି ଦେଖିକି ଆପଣ ଯେତିକି ଚାଉଳ ନେଇଛନ୍ତି, ଧର 300 ଗ୍ରାମ୍ସ ନେଇଛନ୍ତି ଚିନି ମିଶା ଅରୁଆ ଚାଉଳ, ତ ତା ଲାଗି ଗୁଡ଼ କାରଣ ପାଖାପାଖି ପିଓର ପିଓର କେଜିଏ କି ଏଇଟା ଆମଠୁ 700 ଭଲ। ପାଖାପାଖି ପିଓର ଗୁଡ଼ ଗୁଡ଼ଟା ଲାଗିବ। ପତଳା ପାଣି ଆସିବ। ଗୁଡ଼ ତ ଯୋଉ ଆଣୁ ସେଇଟାକୁ ହେଟା ସେ ପିଓର। ପାଣିରେ ଦେବେ। ଏଟା ପୁରା ଆଗରୁ ପୁରା ପାଣିରେ ତିଆରି। ଦେଇକି ପାଣିଟାକୁ ମିକ୍ସ କରିବେ, ମିକ୍ସ କରିବେ। ମିକ୍ସ କଲା ପରେ ଆପଣ ଚେକ୍ କରୁଥିବେ ମଝିରେ ମଝିରେ କି ଏତିକି ମାନେ ମିଠା ଆପଣଙ୍କୁ ଯେତିକି ଦରକାର, ଆପଣ କମ୍ ଖାଆନ୍ତି କି ଅଧିକା ଖାଆନ୍ତି, ସେଇ ହିସାବରେ ଆପଣ ଆପଣ ପକାଇବେ, ଗୁଡ଼ ପକାଇବେ। ଆଉ ତ ଯେହେତୁ ମୋତେ ଟିକେ ମିଠା ପସନ୍ଦ, ତ ଏଠି ଟିକେ ଆମେ ଅଧିକା ଗୁଡ଼ ଦେଇଛୁ। ଆଉ ଗୁଡ଼ ଦିଆହେଲା ପରେ ଆପଣ ତାକୁ ଧୀରେ ଧୀରେ ମିକ୍ସ କରିବେ ପାଣି ଦେହରେ। ପାଣି ଦେହରେ ମିକ୍ସ କଲା ପରେ ତାପରେ ପାଣିଟା ଫୁଟି ଆସିବ। ପାଣି ଫୁଟି ଆସିଲା ପରେ ସେଠିରେ ଆପଣ ରଖିଥିବେ ଆଗରୁ କାଟିକି ନଡ଼ିଆ, ନଡ଼ିଆ, ତାପରେ କାଜୁ, ମାନେ ଯାହା ଦେବା କଥା, ମାନେ ଗ୍ରାଇଣ୍ଡିଙ୍ଗ ବାଲା ନଡ଼ିଆ, ଏସବୁ ଜିନିଷ ଦେଇକି ପୁଣି ୱେଟ୍ କରିବେ ତାକୁ ଫୁଟିଲା ପର୍ଯ୍ୟନ୍ତ। ତାକୁ ମଝିରେ ମଝିରେ ଘାଣ୍ଟୁଥିବେ। ଆଉ ଏସବୁ ଜିନିଷ ଯେତେବେଳେ ଫୁଟି ଆସିବ, ଆପଣ ତାପରେ ଲୁଣ ପକାଇବେ, ଆଗରୁ ପକାଇବେନି। ଆଉ ଆପଣ ଯେଉଁ 300 ଗ୍ରାମ ଚାଉଳ ଆଗରୁ ବତୁରେଇକି ରଖିଥିଲେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକିନା ସେଇ ଯେଉଁ ଫୁଟି ଆସୁଥିବା ପାଣିରେ ପକାଇବେ। ପାଣିରେ ପକାଇକିନା ତାକୁ ଧୀରେ ଧୀରେ ଗୋଳେଇବେ। ଦେଖିବେ ସେ ପାଣିର ଥିକନେସ୍ଟା ଧୀରେ ଧୀରେ ଗ୍ରେଭିଟା ଗାଢ଼ ହେଇକି ଆସୁଥିବ। ତ ଗାଢ଼ ହେଇକି ଆସିଲା ପରେ ସେଇ ଆମ ଘୃତ ବର୍ତ୍ତମାନ ରେଡ଼ି ହେବା ଉପରେ। ସେଇଟାକୁ ଆପଣ ଧୀରେ ଧୀରେ ମାନେ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିଥିବେ, ଯେହେତୁ ସେଇଟା ତଳେ ଲାଗିଯାଇପାରେ। ତ ମଝିରେ ମଝିରେ ତାକୁ ପୁରା କଣ୍ଟିନ୍ୟୁଅସଲି ଆମକୁ ଏମିତି ସ୍ପାଟୁଲା ଚଲେଇବାର ଅଛି। ଆଉ ତାପରେ କିଛି ନଡ଼ିଆ କୋରା, ତାପରେ ଆପଣ କିସମିସ୍, ଏସବୁ ଜିନିଷ ଦେବେ। କାହିଁକିନା ଏଗୁଡ଼ା ଆଗରୁ ପକାଇଲେ ଏତେ ଟେଷ୍ଟ ଲାଗେନି। ଠିକ୍ ଆପଣ ହେଇ ଆସିଲା ବେଳକୁ ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ଏଇ ଦେଖନ୍ତୁ, ସିଝିଲା। ଆମର ପୁରା ଘୃତ ରେଡ଼ି ହେଇଯାଇଛି ବର୍ତ୍ତମାନ। ଏବେ ଆମେ କ'ଣ କରିବା? ଗୋଲମରିଚ, ଜିରା, ଅଳେଇଚ ଏଗୁଡ଼ାକ ଯେଉଁ ଫ୍ରାଏ କରିକି ରଖିଥିବା ପ୍ରଥମରୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଇ ଗୁଣ୍ଡ ଗୁଡ଼ାକ ଆମେ ଉପରକୁ ଏମିତି ଏମିତି ଛିଞ୍ଚିଦେବା, ଯାହାଦ୍ୱାରା କିସମିସ୍ ଦେଇନ ତ? ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏନ୍ଜୟ କରନ୍ତୁ ଆଉ ନିଜେ ଘରେ ବନେଇ ଖାଆନ୍ତୁ। ଛିଞ୍ଚି ଛିଞ୍ଚି ପକାଅ ତାପରେ। ଏଇଟା ପାଉଡ଼ର ପଡ଼ିଲା। ଏବେ ତାକୁ ଧୀରେ ସେ ହାଲକା ଚଲେଇ ଦେବେ। ୱାଓ, ସୋ ୟମି! ଏବେ ଏମିତି ଧୀରେ ଧୀରେ ଚଲେଇକି ରଖିଦେବେ। କେତେ ସୁନ୍ଦର ହେଇଗଲା ନା? ଏନ୍ଜୟ କର।